ଗଣତନ୍ତ୍ର ଅର୍ଥ ଡେମୋକ୍ରେସି ଶବ୍ଦ କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି? ଡେମୋସ୍ ଓ କ୍ରାଟସ୍। ଡେମୋସ୍ ଓ କ୍ରାଟସ୍ର ଅର୍ଥ କ'ଣ? ଡେମୋସ୍ ଅର୍ଥ ଗଣ ଓ କ୍ରାଟସ୍ ଅର୍ଥ କ୍ଷମତା ବା ଶାସନ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କେଉଁ ଗଣତନ୍ତ୍ର କୁହାଯାଏ? ବିଶୁଦ୍ଧ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରକୁ କେଉଁ ଗଣତନ୍ତ୍ର କୁହାଯାଏ? ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମଗୁଡ଼ିକ କ'ଣ? ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। ଗଣତନ୍ତ୍ରରେ ସର୍ବୋଚ୍ଚ କର୍ତ୍ତା କିଏ? ଜନସାଧାରଣ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଉଦ୍ଦିଷ୍ଟ ଶାସନ? ଆବ୍ରାହମ୍ ଲିଙ୍କନ। ଡେସ୍କୁ ସଂଖ୍ୟାଗରିଷ୍ଠ ଶାସନ କୁହାଯାଏ ଗଣତନ୍ତ୍ର। ଡେସ୍ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ।